ଅଦ୍ଭୁତ, ଅସାଧାରଣ, ଅଲୌକିକ। କଳାରେ ବିଷଧର ସାପ ଓ ମନରେ ଅତୁଟ ଆସ୍ଥା, ମାଳ ପରି ସାପକୁ ଗଳାରେ ଗୋଡ଼ାଇ ଝୁଲି ଝୁଲି ଯାଉଛନ୍ତି ମହିଳା, ଆଉ ତଳେ ମୁଣ୍ଡରେ ଖଟ ମୁଣ୍ଡାଇ ନାଚି ନାଚି ଚାଲିଛନ୍ତି ଶ୍ରଦ୍ଧାଳୁ। ନା ସାପ ପ୍ରତି କାହାର ଭୟ ଅଛି ନା ସଙ୍କୋଚ, ଭୟ ଓ ବିସ୍ମୟର ଊର୍ଦ୍ଧ୍ୱରେ ବିଶ୍ୱାସର ଏଭଳି ଅସାଧାରଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଫୁଲଝରୀ ଗାଁର ମା ମନସାଙ୍କ ପୂଜାରେ। ଭାରତବର୍ଷର ଅନେକ ଦେବାଦେବୀ ପୀଠରେ ନିଆରା ରୀତିନୀତି ଦେଖାଯାଏ, ହେଲେ ମା ମନସା ପୂଜାନୀତି ସବୁଠୁ ରୋମାଞ୍ଚକର। ଦୀର୍ଘ ବର୍ଷ ହେଲାଣି ମାଙ୍କ ପୂଜା ପାଇଁ ଗଳାରେ ନାଗସାପ ଗୋଡ଼ାଇ ଘଟ ଉତ୍ତୋଳନ କରିଆସୁଛନ୍ତି ଶ୍ରଦ୍ଧାଳୁ। ହେଲେ ଦୁନିଆର ଆମର ଲୋକ ଆସନ୍, ଜାପାନ, ସିଙ୍ଗାପୁର, ଦୁବାଇ, ବମ୍ବେ, ଦିଲ୍ଲୀ, ଗୋଆ, କୋଲକାତା, ଆମ ଓଡ଼ିଶା, ବେଙ୍ଗଲ, ବିହାର, ଚାରିଆଡ଼ର ଲୋକ। ଆମେ ଏହା ବିଷୟରେ ଆମେ ସବୁଦିନ ଲୋକକୁ ସେବା କରୁଛି, ସାପ କାମୁଡ଼ିଲେ ଭଲ କରୁଛି, ହଜାର ହଜାର ଲୋକ ଆସୁଛନ୍, ଆମେ ଭଲ କରୁଛି। ତ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି ମାଆଙ୍କର ଆବିର୍ଭାବ ପାଇଁ, ବହୁତ ଲୋକ ମନସ୍କାମନା ପୂରଣ ହୁଏ, ସମସ୍ତେ ବହୁତ ଲୋକ ଭଲ ବି ହେଇଛନ୍ତି, ତେଣୁ ମାଆଙ୍କୁ ମାନସିକ କରି ଲୋକମାନେ ଆସି ଏଠି ଘଟ ମୁଣ୍ଡା। ବର୍ଷ ବର୍ଷ ଧରି ଏଭଳି ଅଦ୍ଭୁତ ପରମ୍ପରା ଚାଲିଆସୁଛି ଫୁଲଝରୀ ଗାଁରେ। ପନ୍ଦର ବର୍ଷ ହେଲାଣି ନାଗସାପକୁ ଗଳାରେ ଗୋଡ଼ାଇ ମା ମନସାଙ୍କ ଘଟ ଉତ୍ତୋଳନ କରାଯାଉଛି। ପରମ୍ପରା ଅନୁଯାୟୀ ମାଆଙ୍କ ପୂଜା ପାଇଁ ମାନସିକଧାରୀ କିଛିଦିନ ନିଷ୍ଠାରେ ରୁହନ୍ତି। ଏହାପରେ ଗାଁଠୁ 2 କିଲୋମିଟର ଦୂର ଜଙ୍ଗଲରେ ଥିବା ଏକ ପୋଖରୀରୁ ଘଟ ଉଠାଯାଏ। ଏଥିରେ ସାମିଲ ଶ୍ରଦ୍ଧାଳୁ ବିଷଧର ନାଗସାପକୁ ମାଳ ପରି ଗଳାରେ ଗୋଡ଼ାଇଥାନ୍ତି ଓ ପୋଖରୀରୁ ମା ମନସାଙ୍କ ମନ୍ଦିର ଯାଏଁ ଘଟ ଉତ୍ତୋଳନ ଶୋଭାଯାତ୍ରାରେ ଆସନ୍ତି। 2007 ମସିହାରୁ ଏହି ପରମ୍ପରା ଚାଲିଆସୁଥିଲେ ମଧ୍ୟ ଏଯାଏଁ କେବେ ହେଲେ କୌଣସି ଅଘଟଣ ଘଟିନାହିଁ, କାରଣ ସାପ ନୁହେଁ, ସ୍ୱୟଂ ମା ହିଁ ସାପ ରୂପରେ ପୋଖରୀରୁ ଆସିଥାନ୍ତି ବୋଲି ବିଶ୍ୱାସ କରନ୍ତି ଶ୍ରଦ୍ଧାଳୁ। ଏହି ନିଆରା ପୂଜାର୍ଚ୍ଚନା ଦେଖିବାକୁ ପଡ଼ୋଶୀ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟୁଥିବା ବେଳେ ଏଥର କିନ୍ତୁ କରୋନା କଟକଣା ପାଇଁ ଅନେକ ଶ୍ରଦ୍ଧାଳୁ ଆସିପାରି ନାହାନ୍ତି। ଭୁବନେଶ୍ୱରରୁ ଆସେ, ମୁଁ ପ୍ରତିବର୍ଷ ଆସେ ଛୋଟ ପାଖ, ମୋ ମାମୁଁ ଘର ଏଇଠି, ଆମେ ଛୋଟ ପାଖରୁ ଏଇଠି ଆସିକି ମାନେ ଭଲ ହେଇଛୁ, ଯେଉଁଟା ମାନେ ବିଶ୍ୱାସ ଗୋଟେ ରହିଛି, ଆଉ ମାଆଙ୍କର କୃପା ବହୁତ ଅଛି, ସେଇଟା କଳ୍ପନା କରିହେବନି। କିନ୍ତୁ ମାଆଙ୍କ ପୀଠକୁ ଗୋଟେ ସମସ୍ତେ ଯେଉଁ ଆଶା ନେଇକି ଆସନ୍ତି, ସେ ଆଶା ସମସ୍ତଙ୍କର ପୂରଣ ହେଇଛି। 15 ବର୍ଷ ହେଲା ମା ଦୟାରେ ସବୁଦିନ ବେକରେ ସାପ ନାଗ ନେଇକରି ମୁଁ ମନ୍ଦିରକୁ ଆସେ, ସେଇଟା ଆମେ ନାଗ ବୋଲି ଭାବେନି, ସେଇଟା ମା ଆମେ। ମୁଁ 9 ଦିନ ଧରି ଅରୁଆ ଖାଇ ଏବଂ ସିଝା ଜିନିଷ ଖାଇକରି ରହିଥିଲି। ସାପକୁ ବେକର ମାଳ କରି ଦୀର୍ଘ 2 କିଲୋମିଟର ଉର୍ଦ୍ଧ୍ୱ ଘଟ ଉତ୍ତୋଳନ କରିଛନ୍ତି ଶ୍ରଦ୍ଧାଳୁମାନେ। ତା ସହିତ ମାଆଙ୍କ ପୀଠରେ ବିଶ୍ୱାସ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମୟୂରଭଞ୍ଜ, ମୃତ୍ୟୁଞ୍ଜୟ ସେନାପତି, ETV ଭାରତ।